କିଛି ଲୋକଙ୍କୁ ଲାଗେ ସମୟଟା ତାଙ୍କ ହାତ ମୁଠାରେ, କିନ୍ତୁ ସେ ଭୁଲି ଯାଆନ୍ତି ସମୟ କେବେ କାହାକୁ ଅପେକ୍ଷା କରେନି ବୋଲି। ଜୟ ଜଗନ୍ନାଥ। ସିଧା ରାସ୍ତା, ସିଧା ଗଛ ଆଉ ସରଳ ମଣିଷକୁ ଏ ଦୁନିଆରେ ନା ସମସ୍ତେ ବେଶୀ ବ୍ୟବହାର କରନ୍ତି। ସତ କଥା ନା? ଜୟ ଜଗନ୍ନାଥ। କିଛି ଲୋକଙ୍କୁ ଲାଗେ ସମୟଟା ତାଙ୍କ ହାତ ମୁଠାରେ, କିନ୍ତୁ ସେ ଭୁଲି ଯାଆନ୍ତି ସମୟ କେବେ କାହାକୁ ଅପେକ୍ଷା କରେନି ବୋଲି। ଜୟ ଜଗନ୍ନାଥ। ଦୁନିଆରେ ସବୁଠାରୁ ସୁନ୍ଦର ଜିନିଷ କ'ଣ ଜାଣିଛନ୍ତି? ତାହା ହେଉଛି ନିଦ, ଯିଏକି ମଣିଷକୁ ନା କିଛି ସମୟ ପାଇଁ ସବୁ ଦୁଃଖ କଷ୍ଟରୁ ନା ଦୂରେଇ ନେଇଯାଇଥାଏ। ସତ କଥା ନା? ରାଧେ ରାଧେ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଯିଏ ତୁମ ସାଥ ଦେଉଛି ନା ତୁମେ ତାକୁ ହିଁ ସାଥ ଦିଅ, ଆଉ ଯିଏ ତୁମକୁ ତ୍ୟାଗ କରିଦେଉଛି ତୁମେ ତାକୁ ବି ତ୍ୟାଗ କରିଦିଅ। ଜୟ ଶ୍ରୀକୃଷ୍ଣ। ରାଧେ ରାଧେ। ଯଦି ଆମକୁ କେହି ତା ଆବଶ୍ୟକତା ସମୟରେ ଖୋଜୁଛି ନା, ଏଥିରେ କିଛି ଖରାପ ଭାବିବାର ନାହିଁ। କାହିଁକି ନା ଅନ୍ଧାର ହେବା ସମୟରେ ଲୋକ ଆଲୋକକୁ ହିଁ ଖୋଜିଥାନ୍ତି। ଆପଣ ଯେଉଁଠି ବି ଅଛନ୍ତି, ଯେମିତି ବି ଅଛନ୍ତି, ନିଜ ଜୀବନକୁ ନେଇ କେବେ ବି ଅଫସୋସ କରନ୍ତୁନି। କାହିଁକି ନା ଆପଣଙ୍କ ଜୀବନକୁ ନେଇକି ବି କିଏ ସ୍ୱପ୍ନ ଦେଖୁଥାଇପାରେ। ମୁଁ କେତେ ଭଲ ଆଉ କେତେ ଖରାପ ସେଇଟା ମୁଁ ଭଗବାନ ହିଁ ଜାଣିଛନ୍ତି। ମୁଁ କାହା ଆଗରେ ମୋତେ ପ୍ରମାଣ କରିବା ପାଇଁ ଆଉ କାହା ମନର ଖୁସି ଦେବା ପାଇଁ ମୁଁ ମୋ ସମୟ କେବେ ନଷ୍ଟ କରିବାକୁ ଚାହେଁନି।